ବର୍ତ୍ତମାନ ତ ଭାରତୀୟ ପାଣିପାଗ ବିଭାଗ ତରଫରୁ କୌଣସି ସୂଚନା ନାହିଁ ବାତ୍ୟା ସମ୍ପର୍କିତ। କେବଳ ଘୂର୍ଣ୍ଣିବଳୟ ଗୋଟିଏ ସୃଷ୍ଟି ହେବାର ସମ୍ଭାବନା ଯେଉଁଟା ରହିଥିଲା ଗତ ଗୁରୁବାରରୁ ଆକଳନ ଜାରି କରିଥିଲା, କିନ୍ତୁ ତା'ର କ'ଣ ସ୍ଥିତି ରହିବ ପରବର୍ତ୍ତୀ ଯେଉଁ 14 ତାରିଖରେ ଯେଉଁ ରହିବ ଆକଳନ, ତା'ର ପରବର୍ତ୍ତୀ ଅପଡ଼େଟ୍ ଆପଣଙ୍କୁ ମଧ୍ୟ ସୂଚନା ଜାରି କରାଯିବ। ବର୍ତ୍ତମାନ ସୁଦ୍ଧା ଘୂର୍ଣ୍ଣିବଳୟ କେବଳ ବଙ୍ଗୋପସାଗର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ସୂଚନା ଜାରି କରାଯାଇଥିଲା, କିନ୍ତୁ କେବେ କେଉଁଠି ସୃଷ୍ଟି ହେବ ସେ ବିଷୟରେ କୌଣସି ସୂଚନା ଜାରି କରାଯାଇ ନାହିଁ।